ছোট পিলে আমার ধরিকে আসছে রে বব্বল ছাড়ি নিও দে হ্যাঁ দে বাবা সো তুমি বাড়িকে দেবি মেমে দেবি চিবি তুমি নে খাইও খনি করি কি তেমলে সাইদিকে রোকতেলি দিদ মেনজি এটা চেরি পে একচুয়ালি সেভিং সুখ দুঃখর সংসার এই বড়িয়া চালিয়া দরকার সুরত ফেরন্দা নাই গো ଆଇ କି ଖରା ଅଛି ବର୍ଷା ହେଇଥିଲା ଆଉ ଖରାଟା ହବ ବୋଲେ ସୂର୍ଯ୍ୟ ବୋଲେ ଏଗାରଟା ବେଳକୁ ଯେଉଁ ଟାଇମ୍ରେ ରୁହନ୍ତିନି ଉପରେ ମୁଣ୍ଡ ଉପରେ ମୁଣ୍ଡ ଉପରେ ମାନେ ଟିକେ ସାଇଡ଼୍ ହେଇକି ଏବେ ସେତେବେଳକୁ ଗଲେଣି ହେରି 7:30 ବେଳକୁ ଗଲେଣି ସେ ଉପରକୁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ୍। ଏବେ ହେଲାଣି ସକାଳ 8 ପାଖାପାଖି, ଉଠିଲିଣି ପ୍ରାୟ 6:20 ହେବ। ଚେରି ଉଠୁ ବୋଲେ ଆମେ ଆକ୍ଚୁଆଲି ଖଟପୁରରୁ ଶୋଇପଡ଼ୁଥିଲୁ, ତଳେ ଆକ୍ଚୁଆଲି ପିମ୍ପୁଡ଼ି ଗୁଡ଼ା ବହୁତ ଥିଲେ ତୁମ ପାଇଁ, ପରି ଯେଉଁ ଖାଇବା ଦେଉଛି ଚେରିକି ସେ ପଡ଼ିକି ସେଥିରେ ପିମ୍ପୁଡ଼ି ହେଇଥିଲା, ଚେରି କାନଫାନରେ ପାଳେ ପଶିଯିବ ବୋଲି ଖଟପୁର ଆସି ଶୋଇପଡ଼ିଲୁ। ସେଥିପାଇଁ ମୋତେ ଜଲ୍ଦି ଉଠିବାକୁ ପଡ଼ିଲା, ନହେଲେ ନାହିଁ ଚେରିକି ବିଶ୍ୱାସ ନାହିଁ ଯାଇକି ପଡ଼ିଯିବ ପୁଣି ଆପଣ ଖଟଦବୁ ଓଲା ବାର। ଏମିତି ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ମଙ୍ଗଳବାର, ଆଜିର ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରୁଛୁ। ପରର ସବୁ କାମ ଫାମ ଚାଲିଛି, ଚେରିକି ବାବା ଧରିଛନ୍ତି, ଆଉ ଆଜି ବି ତ ଭେଜ୍ ଡେ, ଏବେ ଚାଲିବ 10 ଦିନ ଏମିତି ଭେଜ୍ ଆଉ। ଛୋଟ ପିଲା ଆମର ଧରିକି ଆସିଛି ରେ ବବଲ୍ ଛାଡ଼ିବ ବୋଲି, ସକାଳୁ ସକାଳୁ ତାର ଏଇଟା ଚାଲିବ କାମ ଏମିତି କହୁଛି କହୁଛି। ଗୋଟେ ସ୍ଲୋ ମେସିନ୍ କର, କେମିତି ମୁଁ ବବଲ୍ ଛାଡ଼ୁଛି ମୋ ଝିଅ ସବୁ ଜାଣି ସାରିଲାଣି ଏବେ। ହଁ ଦେ ତା ପେଟ ପୁରିବନି, ତୁ ଛୋଟ ଛୋଟ ଦଉଛୁ। ହଁ ଏଇଟା ଦେ ଏଇଟା, ହଁ ପକା ପକା, ହଁ ସୁନ୍ଦର ପିଲାଟା ମୋର। ମୁଁ ଗୋଟେ ବାରିପଟକୁ ଆସିଛି ହେରି, କାଇଁ ଚୁଡ଼ି ଦେଖିବା ପାଇଁ, ଥିରେ ଯିବା ହେଲା, ନହେଲେ ନାଇଁ ଯିବ ହେରି ଗୋଟେ ଗଲା। ଏଇଠି ଅଛି, ଏଇଠି ଅଛି, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ଆରେ ରେଡ଼ି ତ ଧନ ଏ ପଳେଇଲା କାଳୀ ସୁନ୍ଦରୀ କି ସେ ତାକୁ ବସି ବୁଝାଉଛି, କହୁଛି ଆମର ଅନୁସୂଚୀ ଅଛି, ତୁ ଏଇନେ 11 ଦିନ ଯାଏ ଖାଇବୁ ସାଧା ଡାଙ୍ଗ ହେଇ। କହୁଛି ଚିକେନ୍ ଦୋକାନକୁ ଯିବୁ, ଯାଇକି ଉଣ୍ଡିବୁ ଉଣ୍ଡିବୁ, ଧାଇଁକି ଦୌଡ଼ିକି ଆସିବୁ ହେରି, ଧାଇଁକି ଦୌଡ଼ିକି ଆସିବୁ ହେରି, ଓ ଝାମ୍ପିକି ଦୌଡ଼ିକି ଆସିବୁ। ଓକେ ଓକେ ଓକେ, ଭଲ କଥା ସେ ବୁଝ ତମେ ଆଉ। ହଁ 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 ହଁ, ଚମ୍ପଡ଼ ମାରିବ କେନେ, ଆରେ ବା ପରର ରୋଷେଇ ଚାଲିଛି, ଚୁଲିଟା ଭାଙ୍ଗି ଗଲାଣି, ତାକୁ କାମ କରୁନ ବର୍ଷା ଯୋଉ 71 ବର୍ଷା ଏଇଭଳିଆ ବର୍ଷା କେବେ କଣ ହେଇଥିଲା କି, ଗେଣ୍ଡା ବି ଚଳିଛି ଭାଇ, କସ ଗେଣ୍ଡାଟେ ହେଇଛି ରେ। ତୁ ଇଏ ତୁ ପରି କହୁଥିଲା ନେ, ସିରିୟସଲି ସତରେ କମେ କରୁଥିଲି କି ମାଟି ଘର କରିଥାନ୍ତେ ବଢିଆ ହେଇଥାନ୍ତା। ମୋତେ ସେଇ ଘରଟା ବେଶୀ ମନେ ପଡ଼ୁଛି ଏବେ, ସତରେ ପୁରୁଣା ଘର ମଜା ଲାଗିବ।
ଚାଳ ଘର ଦେଖିବା ବହୁତ ସ୍ୱପ୍ନ ମିଳୁଛି, ଅଛି କେତେ ଜାଗାରେ ଦେଖିବ, କିନ୍ତୁ ଆଗେ କଣ ଗାଁରେ ଯିବ ଯଦି ନା ନା ଆଗେ ଗାଁରେ କଣ ସମସ୍ତଙ୍କର ଥିବ, ଉଚିତ ଜଣଙ୍କର ଛାତ କି ଆଡଜଷ୍ଟ ଥିବ, ଏମିତିଆ ନହେଲେ ନାହିଁ ସମସ୍ତଙ୍କର ଚାଳ ଘର ପୁରା ରୁଆ ହବ, ସେ ଯୋଉ ଉପରେ ଯୋଉ କଣ କରିବେ ସେଟାକୁ କାଢିକି ଛପର କରିବେ କାଢିକି, ପୁଣି ନଡ଼ା ଛପର ହବ, ସେଥିରେ କେତେବେଳେ ସାପ ବାହାରିବ କେତେବେଳେ ଇଏ ବାହାରିବ, ଏମିତି ଆଉ ଖଣି ପଡିକି ତାପରେ ଉଠା କରିକି ରଖିବେ ନା ଉଚ୍ଚାରଣ କରିକି ସେ ଉପରେ ଯାଇକି ଡେଇଁବୁ ଆମେ, ମଜା ଲାଗିବ ଖଣି ମାନେ ଲୋକଙ୍କର ଦେଖ ପୁରୁଣା ଯୁଗରେ କୋଭଳିଆ ସବୁ ଜିନିଷ ଥିଲା, ଖଣି କରିକି ତେମେ ସାଇ ଦିଗରେ ରଖୁଥିଲେ ଷ୍ଟୋର କରିକି, ଯେତେବେଳେ କିଛି ନଥିଲା ଜିନିଷ ସେମାନେ ଜାଣିଥିଲେ ପଦ୍ଧତି, ତ ଦେଖ ବହୁତ ଜିନିଷ ଅଛି, ଏବେ ଯୋଉ ଖାଦ୍ୟ ଆମର ରହୁଥିଲା କିନ୍ତୁ ସେ ବି ଆଗରୁ ଜାଣିଥିଲେ ପାଣିଟା ଥଣ୍ଡା କରିକି କିନ୍ତୁ ମାଠିରେ ପିଉଥିଲେ, ଆମେ ଫ୍ରିଜ୍ ଲଗେଇକି ଥଣ୍ଡା ପାଣି ପିଇଲା ଖରାପ ଦେହକୁ, ଏଇଭଳିଆ ଜିନିଷ ସବୁ ଥିଲା ଭଲ ଭଲ ଜିନିଷ, ଏବେ ସବୁ ଆମେ ଖରାପ ଜିନିଷ ହିଁ ୟୁଜ୍ କରୁଛେ ଆଉ ଖରାପ ଜିନିଷ ହିଁ ଖାଉଛେ, ରାସାୟନିକ ଖାଦ୍ୟ ଆମେ ଖାଲି ଖାଉଛେ ଆଉ କିଛି ନାହିଁ, ବୋଲେ ସାର ପିଡ଼ିଆ ଦେଇକି ପୁରା ଏଡ଼େ ଏଡ଼େ କୋବି ଏଡ଼େ ଏଡ଼େ ଆଳୁ ପିଆଜ ସବୁଥିରେ ଦିଆହେଲା, କୁକୁଡ଼ାରେ ତ ବେଶୀ ଚିକେନ୍ ମୁଁ ଖାଉଛି ସେଇଥିରେ ତ ବେଶୀ ଦିଆହେଉଛି ମୋତେ ଇଞ୍ଜେକ୍ସନ୍, ସେଥିପାଇଁ ମୁଁ କମେଇ ଦେଇଛି ସପ୍ତାହକୁ ଥରେ ଖାଉଛି, ଆଗରୁ କ'ଣ ପ୍ରାୟ ଟାଇମ୍ ଖିଆ ହୁଏ ଏବେ ସପ୍ତାହକୁ ଥରେ, ନା ଏବେ ତ କମେଇ ଦେଇଛି, ଆଗେ ତ ପୁରା ଖତରନାକ ଭାଇ କ'ଣ ଖାଇବା ଖିଆ ହଉଥିଲା ଅସୁର, ହଉ ବାବା ଡାକିଲେଣି ମୁଁ ଯାଉଛି, ଏବେ ଟାଇମ୍ ହେଲାଣି ପାଖାପାଖି 3:20 ଭାଇ ବିଟ୍ ଅଛି କି ତେଲ ଦୁଇଟା ଦେଇଦିଅ, ହଉ ବିଟ୍ଟା ନେଇକି ପଳେଇବା ଆଉ, ଭଲ ଟିକେ ଦେଖିଦେବ, ବିଟ୍ ନେଇଗଲି ଚାଲ ଏବେ ଯିବା ଘରକୁ, ତାପରେ ଦେଖିବା ଚେରି କ'ଣ କରୁଛି, ଚେରି ସହିତ ଟିକେ ଖେଳାଖେଳି କରିବା ଆଉ, ଝିଅ ଶୋଇ ପଡ଼ିଛନ୍ତି, ଅନ୍ଧାର କରି ଶୋଇଛନ୍ତି ଗରମ ହୋଇକି, ମୋ ମାମା ଶୋଇ ପଡ଼ିଛି କି ବହୁତ ବହୁତ ସାହାଯ୍ୟ କରିଛି ଏଇ ଜିନିଷଟା, ମୁଁ କେବେ ଏଇଟା ଭାବିନଥିଲି କରିବି ବୋଲି, ଏଇଟା ହେଉଛି ମାମା କହିଥିଲା ବୋଧେ, ମାମା ଆକ୍ଚୁଲି ମାମାର ଆଇଡ଼ିଆଟା ଥିଲା, ଏଇ ଯେଉଁ ଆମର ସରାଘାତରେ ଯେଉଁ ପଇସା ପକେଇଟା ଏଇଟା ମତେ ସେ ସବୁବେଳେ କୁହନ୍ତି ତା ପକେଟରୁ ଟଙ୍କା ଗାଡ଼ି ରଖୁନୁ କରୁନୁ, ସେ ତ ମାନେ ଖର୍ଚ୍ଚିଆଟା ଖର୍ଚ୍ଚ କରିଦେଉଛି ତୁ କେତେବେଳେ ରଖୁନୁ, ମୋର ଏତେ ମାନେ ଇଆଡ଼େ ମାଇଣ୍ଡ ନାହିଁ, ମାନେ ଟଙ୍କା ମଙ୍ଗା କାଢ଼ିବା ସବୁ ନାହିଁ, ମାମା ସବୁବେଳେ କୁହନ୍ତି ସେ ଗଣିକି ଥୋଉଛି ତୁ 100 ଲେଖା ଆଣିକି ରଖେ ତାକୁ ହିଁ ଦବୁ ଆଉ କାହା କାହାକୁ ଦିଆହେଉଛି, ତ ସେ ବାଧ୍ୟ କରିକି ହିଁ ଏଇ ବକ୍ସଟା ବନେଇଥିଲେ ବାବାଙ୍କୁ କହିକି, ଆଉ ଥୁଆ ହେଲା ବହୁତ ଦିନ, ମୋତେ କହିଲା ତାକୁ କ'ଣ ବନେଇଥିଲି ଥୋଇବା ପାଇଁ, ତ ସେଠୁ ମୁଁ ତାକୁ ଆଣିଥିଲି ଫାର୍ଷ୍ଟ ଟାଇମ୍ ଯେଉଁ ରଖିଥିଲି ଜାଣିନଥିଲେ, ତା'ପରେ ଏବେ 2 ହେଲା ସେ ଜାଣିଛନ୍ତି, ଫାର୍ଷ୍ଟ ଟାଇମ୍ଟା କିନ୍ତୁ ବହୁତ ଖୁସି ବୋଲେ ବୋଲେ ସେଇଟା ମୋତେ ଏତେ ଅର୍ଜେଣ୍ଟ ଦରକାର ଥିଲା ତ କୁଆଡ଼ୁ କିଛି ହୋଇପାରୁନଥିଲା, ତ ସେଇ ଟାଇମ୍ରେ ସେଇଟା ଖୋଲିକି ନେଇଥିଲି ପଇସା ମୋତେ ଦରକାର ଥିଲା, ମଝିରେ ତ ଆପଣ ଜାଣିଥିବେ ଆଉ ଥରେ ଫୋନ୍ କରିକି ନେଇଥିଲି, ଗୋଟେ କାମ ଥିଲା ବ୍ୟାଙ୍କ କାମ ଗୋଟେ ଥିଲା ବୋଲି, ପୁଣି ଏବେ ଗୋଟେ ଏମର୍ଜେନ୍ସି ଦରକାର ପଡ଼ୁଛି, କ'ଣ ନା ଆକ୍ଚୁଲି ଯେଉଁ କହୁଥିଲି ଘର କାମ ଆମର ହବ, ଘର ଯେଉଁ ଚେଞ୍ଜ ହବ ବୋଲି କହୁଥିଲି ଦୋକାନ ପାଇଁ, ସବ୍ ଚେଞ୍ଜ ହବା ପାଇଁ, ତ ଆକ୍ଚୁଲି ସେ ଫାଇନାଲ୍ ହବାକୁ ଯାଉଛି ଏବେ, ତ ପାଖରେ କ୍ୟାସ୍ଟା ରହିବା ଦରକାର ଏମର୍ଜେନ୍ସି, କାହିଁକିନା ନହେଲେ ନାହିଁ ପ୍ରୋବ୍ଲେମ୍ ହେବାର ଅଛି, ନହେଲେ ନାହିଁ ପ୍ରୋବ୍ଲେମ୍ ହୋଇପାରେ ସାଙ୍ଗେ ସାଙ୍ଗେ ମୋତେ ଦେବାର ଅଛି ପେମେଣ୍ଟଟା, ନହେଲେ ଆଜିକାଲି ତ ଜାଣୁଥିବେ
କମ୍ପିଟିସନ ମାର୍କେଟ କି କେତେବେଳେ ନେଇଯିବ ତ ପୁଣି ଟେନସନ ତର ଜାଗାଟା ବି ଭଲ ଅଛି ଟଙ୍କା ଏଇନେ ନହେଲେ ପଛରେ ଆସିବ ସେଇଟା ହେଲା ପରେ ଏଇଠି ଇଏ ମନ ଖରାପ କରୁଛନ୍ତି ଏଇଥିପାଇଁ ଯେ ଏଇଟା ଚେରି ପାଇଁ ଆକ୍ଚୁଆଲି ସେଭିଂ ହେଇଥିଲା ତାର ନେକ୍ସଟ ମନ୍ଥରେ ବର୍ଥଡେ ପାଇଁ ତ ତାଙ୍କୁ ଟିକେ ଗିଲ୍ଟ ଫିଲ୍ ହେଉଛି ମୁଁ କହିଲି କିଛି ଅସୁବିଧା ନାହିଁ ତ ଝିଅ ଆମର ଟଙ୍କା ବି କାଲି ଚାହିଁଲେ ସେଇ ସପ୍ରେ ଲଗେଇବା ସେଇ ସପ୍ରୁ ହିଁ ଟଙ୍କା ଆସିବ ତା ପାଇଁ ଚାହିଁଲେ ଆମେ ରଖିପାରିବା କିଛି ପ୍ରୋବ୍ଲେମ୍ ନାହିଁ ଟିକେ ମନ ଖରାପ କରୁଛନ୍ତି ଯାହା ହଉ କ'ଣ କରିବା ଏଇନେ ଏମର୍ଜେନ୍ସି ପାଇଁ ଏଇଟା ଦରକାର ସେଇଟା ଏବେ ତ ଅଛି ଆହୁରି ମାସେ ଦେଖିବା ତା କଥା ପରେ ବୁଝିବା ମାମା ଏଇ କାମଟା କରିଯାଇଥିଲା ପରି ଏଇ କାମଟା ଦାୟିତ୍ୱ ନେଇକି ଯେଭଳିଆ ସେ ସେଭିଂ କରି ରଖିଛି ବହୁତ ମାନେ ମୋର ବୋଲେ ଏଇ ଏମିତି ଟାଇମ୍ରେ ମୋତେ ସାହାଯ୍ୟ କରୁଛି ସେ ଜିନିଷଟା ଆପଣ ବିଲିଭ୍ କରିପାରିବେନି ଆପଣ ବି ସେମିତିଆ କେବେ ସେଭିଂ କରିକି ରଖନ୍ତୁ ଯେତେବେଳେ ଆପଣଙ୍କୁ ଦରକାର ପଡ଼ିବ କାଢ଼ିବେ ଏତେ ଖୁସି ଲାଗିବ ଆପଣଙ୍କୁ ସିରିୟସ୍ଲି ଭାବିବେ ଯାହା ହଉ ମୁଁ କିଛି ତ ସେଭ୍ କରିଥିଲି ବି ଆଜି ଏତିକି ପାଇଲି କି କାମଟା ହେଇପାରିଲା ଏମିତି ଭାବିବ ସବୁବେଳେ ବଢ଼ିଆ ଜିନିଷଟା ଆମେ ପିଲାଦିନେ ଯୋଉ କହନ୍ତି କ'ଣ ପାଇଁ ସରାଗାତ ଯୋଉ ମାଟିର କାଢିକି ଟଙ୍କାଟେ ଦୁଇ ଟଙ୍କା ପକା ଆକ୍ଚୁଆଲି ଶିକ୍ଷାଟା ଦିଆଯାଏ ଯେ ସେଭିଂର ତମକୁ ଯୋଉ ଟେକ୍ନିକ୍ଟା ସେଇ ପିଲାଦିନୁ ହିଁ ଶିଖାଯାଏ ସରାଗାତ ଦେଇକି ପିଗି ବ୍ୟାଙ୍କ ମୁଁ କେବେ କରେନି ମୁଁ ଯାହା ଅଛି ଖାଇଦେ ଆଗେ ତାପରେ ପଛେ ଦେଖିବା ତ ଏମିତି ଆଉ ଚାଲ ଏବେ ଦେଖିବା କାଢିବା ଖୋଲିବା ପେଡ଼ି ଆମର ସରାଗାତ ପେଡ଼ି ଓକେ ମନ ଦୁଃଖ କାହିଁକି ନା ଯାହା ହେଲେ ବି କରି ସେଭିଂ କରି ରଖିଥିଲା ଏତେ ମନ ଦୁଃଖ ନାହିଁ କଣ ତମେ ନବ ଆଉ କଣ ହଜେଇଥିଲି ନା କାହାକୁ ଦଉଛି ତମେ ହିଁ ଦବ ତମେ ନଉଛ ହଉ ଚାଲନ୍ତୁ ଓପନ କରିବା ବକ୍ସଟା ଓପନ କରି ଦେଖିବା କେତେ ଟଙ୍କା ଅଛି ଆଉ ସେତିକି ତ ପୁରା ନଥିବ ଯେତିକି ଟଙ୍କା ମୋ ଦିଆହବ ମୁଁ କିଛି ମିଶେଇବି ମିଶେଇ କରାହବ ଆଉ କ'ଣ କରିବା ସୁଖ ଦୁଃଖର ସଂସାର ଏଇଭଳିଆ ଚାଲିବା ଦରକାର ସବୁବେଳେ ଖୁସି ତ ରହେନି ଆଉ ସବୁବେଳେ ଦୁଃଖ ବି ରହେନି ଏବେ ଦୁଃଖ ଟାଇମ୍ ଚାଲିଛି ଆମର କେତେବେଳେ ତ ଖୁସି ଆସିବ ନା ଆମେ ସିନା ହସୁଛୁ ସିରିୟସ୍ଲି କିନ୍ତୁ ମନ ଭିତରେ କଷ୍ଟଟା କାହାକୁ ଜଣେଇ ପାରୁନୁ ଆଉ କ'ଣ କହିକି ବି କିଛି ଫାଇଦା ନାହିଁ କାହାକୁ କହିଲେ କି କ'ଣ କରିଦେବ ଆଣିକି ଦେଇଦେବ ନା ନିଜେ ଜାଗାରୁ ନିଜେ କରିବ ଆଉ ପେସେନ୍ସ ଦରକାର ଏବେ 4 ବର୍ଷ ହେଲା ସବୁ ପ୍ରୋବ୍ଲେମ୍ ଚାଲିଛି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ମାମା ବି ଛାଡ଼ିକି ପଡ଼ିଲା ବହୁତ ଜିନିଷ ସବୁ ଚାଲିଛି ଆଉ କହିପାରିବିନି କିଛି ତ ସବୁ ଏମିତିଆ କଥା ଚାଲିଛି ସବୁ ସେଥିପାଇଁ ବହୁତ ଟିକେ ଟେନସନ୍ ଲାଗୁଛି ଆଉ ବେଳେବେଳେ ତ ପୁରା ରିଜିଡ଼ ହେଇକି ମୁଁ ପୁରା କରିକି କହୁଛି ଭାଇ ଛାଡ଼ିଦିଏ ସବୁ କିଛି ଆଉ ମୋତେ କହନି କିଛି ଯେ ଯାହା ହେଉଛି ହଉ ତ ଏଇଭଳିଆ ତ ତାପରେ ନିଜେ ଭାବୁଛି କହ ନା ସବୁ ତ କରିବି ମୁଁ ଏକୁଟା କରିବି ସବୁ ଯେତେବେଳେ ହେଲେ ତ ଠିକ୍ ହେବ ନା ଆଜି ନ ହଉ ଆଉ ବର୍ଷେ ପରେ ତ ଠିକ୍ ହେବ ନା ଏଇ ପଜିଟିଭ୍ ଥିଙ୍କିଂଟା ମୁଁ ରଖିକି ଚାଲିଛି ହଉ ଆଉ ବେଶୀ ଗପିବିନି ଆପଣମାନେ କହିବେ ବହୁତ ଗପୁଛି ଟୁକଡ଼ା ହେଲା ଆଉ ଟିକେ ପରେ ଚାଲନ୍ତୁ ଏବେ ଖୋଲିବା ଆମର ସରାଗାତ ଓକେ ତ ବାହାରି ପଡ଼ିଲା ପଇସା ଟଙ୍କା ସବୁ କାଢ଼ିଦେଲୁ ଆଉ କିଛି ଚେଞ୍ଜ ପଇସା ସବୁ ରଖିଛୁ ଆଉ ଥାଉ ଆଉଥରେ ପୁଣି ଚାଲିବ ଆଉ ଥରେ ରଖାରଖି ହେବ ପୁଣି ଆଉଥରେ ଷ୍ଟାର୍ଟ କରିବୁ କାଲିଠୁ ଆଉଥରେ ପୁଣି ଷ୍ଟାର୍ଟ ହେବ ଯାହା ହଉ ସିରିୟସ୍ଲି ଏଇଟା ଆକ୍ଚୁଆଲି ମୋର ପୁରା 3 ଥର ଖଣ୍ଡେ ବହୁତ ହେଲ୍ପ କରିଛି ଯାହା ହଉ କଥା ଜୀବନରେ ସଞ୍ଚୟ ହିଁ ସବୁଠୁ ମୂଲ୍ୟବାନ ସଞ୍ଚୟ କରିବା କଥା ମୁଁ ପଛରେ ଏଇଟା ବୁଝୁଛୁ ହଉ କ'ଣ କରିବା ଯେଉଁଟା ଯେଉଁ ଜିନିଷଟା ଯେଉଁ ଟାଇମ୍ରେ ହେବାକୁ ଥିବ ହେବ କିଛି ଭାବିକି ଲାଭ ନାହିଁ ଆଉ କିନ୍ତୁ 100 ଷ୍ଟେପ୍ ନେବା ଦରକାର ଆଉ ଚେରିଆମ ବି ଆସିଗଲେ ଚେରିଆମକୁ ଟିକେ ଦେଖିଦିଅନ୍ତୁ ଆଉ ଚେରିଆମକୁ ଟିକେ ଗେଲେ କରିଦିଅନ୍ତୁ ଆସନ୍ତୁ ଗେଲେ କରିବା ଚେରିଆମ କହୁଛନ୍ତି ଏଇଟାକୁ ଧରିଦେବେ ଦେଖିଛନ୍ତି କେମିତି ହେଉଛି ତୁ ଏଥିରେ ପଇସା ପକେଇବୁ ହେଲା ମୋ ପକେଟରୁ ନେଇକି ପଇସା ପକେଇବୁ ଓକେ ହାତ କାଟିବ ମୁଁ ସରାହାତ ଭାଙ୍ଗି ପଇସା କାଢ଼ିଦେଲୁ ଏବେ ଆସିକି ବାହାରେ ବୁଲୁଛୁ ଆଉ ଚେରି ମାମାକୁ ଧରି ପରି ବୁଲୁଛି ଆଉ ବାଲିରେ ଏଇଟା ଗୁଡ଼ିକ ଆସି ଖେଳିଛି ନାଇଁ ଏଇଟା ବାଲି କୁଆଡ଼େ ହେଲା ତାହେଲେ କୁକୁର ଭିଡ଼ିଦେବ ମାମା ଡାକୁନି ବାପା ଡାକୁଛି ହେଲା ବା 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 ଦେଖନ୍ତୁ ସନ୍ରେ ଏଇଟା କେମିତି ବାହାରିଛି ସନ୍ଧ୍ୟା ଭାଗ ଆସିଲାଣି ମେଘ ଗୋଡ଼େଇ ଦେଇଛି ସୂର୍ଯ୍ୟଙ୍କୁ ମସ୍ତ ଦେଖାହଉଛି ଏବେ ଟାଇମ୍ ହେଲାଣି ପାଖାପାଖି 5:50 ପାଖାପାଖି ହେଲାଣି
ଏବେ ଦୋକାନକୁ ବାହାରିବା, ତା ପୂର୍ବରୁ ପାଣି ଟିକେ ଦେଇଦେବା ଗଛରେ, ଲଙ୍କା ଗଛରେ, କାହିଁକିନା ଲଙ୍କା ଗଛ ଆମକୁ ବହୁତ ହେଲ୍ପ କରିଛି ସିରିୟସ୍ଲି। ଏଇଭଳିଆ ଲଙ୍କା ମୋ ଜୀବନରେ ମୁଁ ଖାଇନଥିଲି। ଓଃ କି ଟେଷ୍ଟ, କି ମସ୍ତ, କି ବଢ଼ିଆ, ଯେତେବେଳେ ଚାହିଁଲେ ସେତେବେଳେ ଆସିଲେ ତୋଳିକି ଖାଇଦେଲେ। ଏବେ ଟାଇମ୍ ହେଲାଣି ପାଖାପାଖି 6:50। ଆଉ କାଳୁ ଟିକେ ପଠେଇ ଦେଇଛି ପରୀ ଆଉ ବାବାଙ୍କ ପାଇଁ ଟିଫିନ୍ ଟିକେ ଦେଇକି ପଠେଇ ଦେଇଛି ଘରକୁ, ସେ ବି ନେଇକି ପଳେଇଥିବ। ଆସିବ ଏଠୁ ପରେ, ଆସିଲା ପରେ ସେ ଆସିଲା ପରେ ପୁଣି ଆମ ପାଇଁ ପଠେଇବି ଟିଫିନ୍, କହିଲା ଆମେ ଏବେ ଖାଇବାନି ଆଉ ଟିକେ ପରେ ଖାଇବା, ପରେ ଏବେ କାଇଁ ଆଣିବା, ଥଣ୍ଡା ହେଇଯିବ ନହେଲେ। ଆଉ ବସିଛି ଆଉ, କାମ ଏତେ କିଛି ନାହିଁ, କାମ ଥିଲା ସେ 5:00-6:00 ଯାଏଁ କହୁଥିଲା କାଳୁ, କହିଲା ଆଉ ଲୋକ କିଏ ଆସିନାହାନ୍ତି, ତ ବସିଛି ମୁଁ ଆଉ, ସେ ଆସିଲା ପରେ ଯାଇକି ଯାହା କରିବୁ ଆଉ। ଏବେ ଗୋଟେ ହାଇପର୍ ଲ୍ୟାପ୍ସ ଆକ୍ଚୁଆଲି ଟ୍ରାଏ କରୁଥିଲି ମୁଁ ଦୋକାନ ଉପରେ ଠିଆ ହେଇକି ରୋଡ଼ର, କେମିତି ଲାଗିଲା, ଭଲ ଲାଗିଲା କି? ଆଗକୁ ନୂଆ ନୂଆ ସବୁ ଟ୍ରାଏ କରେ, ମୁଁ ସବୁ ସେଟିଂ ଆସ୍ତେ ଆସ୍ତେ ଶିଖୁଛି ଆଉ। ତା'ପରେ ଏଇଟାର ଡିଟେଲ୍ସ ରିଭ୍ୟୁ ଗୋଟେ ମୁଁ ଦେବି ଭଲସେ, ଯଦି କାହାର କିଛି ନେବାର ଥିବ, କିଣିବାର ଥିବ, ମୁଁ ଡିଟେଲ୍ସ ଦେଇଦେବି ପୁରା ପରଫେକ୍ଟଲି। ତା'ପରେ ଦେଖିବେ ଆପଣ ଆଉ, ଯଦି ନେବାର ଥିବ ନେବେ ଆଉ। ଏଇଟା ଗୋଟେ ରହିଗଲି ବ୍ରିଜ୍ ଉପରେ ଟିକେ, ଆକ୍ଚୁଆଲି ଜହ୍ନଟାକୁ ଦେଖିବା ପାଇଁ ବଢ଼ିଆ ସୁନ୍ଦର ଦେଖାଯାଉଛି ତ, କିନ୍ତୁ କ୍ୟାମେରାରେ ଭଲ ଆସୁଥିବ ନା ମୁଁ ଜାଣିନି, ତଥାପି ଟିକେ ଜୁମ୍ କରି ଦେଖାଉଛି ଆଉ। ଏବେ ଟାଇମ୍ ହେଲାଣି ପାଖାପାଖି 12:20। ଆଉ ଏବେ ମୁଁ ଯାଉଛି ଟିକେ ଷ୍ଟେସନକୁ ଅର୍ଜେଣ୍ଟଲି, କାହିଁକିନା ପ୍ରଶାନ୍ତ ଫୋନ୍ କଲା ମୋତେ, ସେ ଆକ୍ଚୁଆଲି ଯାଇଥିଲା ଯେଉଁ ସୁରତ, ମୁଁ ଆପଣଙ୍କୁ ମିଶାଇ କହିଲି, ସୁରତ ନାହିଁ ସେ ମୁମ୍ବାଇ ଯାଇଥିଲା, ତ ମୁମ୍ବାଇରୁ ରିଟର୍ନ କରୁଛି ଏବେ, କୋଣାର୍କ ଟ୍ରେନ୍ରେ ଆସୁଛି, ତ ବାଲିମାରେ ଏବେ ଓହ୍ଲେଇବ, କହିଲା ମୁଁ ଆଜି ଭୁବନେଶ୍ୱର ଯିବିନି, କାଲି ସକାଳୁ ଭୁବନେଶ୍ୱର ଯିବ, ତ ଏବେ ତାକୁ ଯାଉଛି ଆଣିବା ପାଇଁ ହଠାତ୍, ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ଆସ ନେଇକି ଯିବୁ ମୋତେ, ମୁଁ ଏବେ ବାହାରୁଛି, ଏବେ 12:20 ହେଲାଣି, ଚାଲ ଯିବା ଆଉ ନେଇକି ଆସିବା ତାକୁ। ମୁଁ ଏବେ ଯାଉଛି ପ୍ରଶାନ୍ତକୁ ଆଣିବା ପାଇଁ, ବାହାରିଲି ତ ଘରୁ ସାଙ୍ଗେ ସାଙ୍ଗେ ଆଉ। ହଉ ଚାଲ ଯିବା ଆଉ, ପୁରା ଟ୍ରାଭେଲ୍ ବ୍ଲଗ୍ କରିପାରିବିନି, କଥା ହେଇ ଯାଇପାରିବିନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଏବେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ଏଇଟା ଯଦି ପୁରାଟା କରିବି ପୁରା ବହୁତ ବଡ଼ ଲମ୍ବା ହେଇଯିବ। ଚାଲ ଯିବା ଆଉ, ସେଇଠି ପହଞ୍ଚିକି ଦେଖା ହେଉଛି ଆଉ, ସ୍ପିଡ଼୍ରେ ଦେଖେଇଦେବି ଆପଣଙ୍କୁ। ଏଇଟା ହେଉଛି ଆମର ଷ୍ଟେସନ ରୋଡ଼, ଷ୍ଟେସନକୁ ଯିବା ରାସ୍ତାଟା ଏଇଟା ଆଉ। ମୁଁ ଆସିକି ଏବେ ଷ୍ଟେସନ ପାଖାପାଖି ପହଞ୍ଚିଗଲି, ପ୍ରଶାନ୍ତ ଆସୁ ତାକୁ ନେଇକି ଯିବା ଆଉ। I'll write a second, third verse about the lies you go disperse. You never did shit, I know it hurts. Surat feranda ho, nengo jaithile surat, jaithile surat, surat rasle sang sang kete jaldi dekho. Amo sari pahunche jibon re, jibon re pahunche abulo kichhi nai, jibon re jibon bolla ho antar ha yo bonus re pole mo bike ta chilo rahila amo bonus re pole sang sokal pun bonus je abulo ରହିଦେବ ନା, କାମ କରିଦେବୁ ଭଲ, ତା'ପରେ ଆଉ ଥରେ ଆସିବୁ ଯାଇକି ତାହେଲେ ଯିବୁ କାଲି ଲାଗୁଛୁ ଆଉ, ମୁଁ ବାନ୍ଧବୁ ଗାଡ଼ିରେ। ହଉ ପ୍ରଶାନ୍ତ ଆସିଗଲା, ଚାଲ ଯିବା ଏବେ ଆଉ, ତାକୁ ଛାଡ଼ିଦେବି ଘରେ, ମୁଁ ଯାଇକି ଘରେ ଯାଇକି ଏଡିଟିଂ କରିବି ପୁଣି, ତା'ପରେ ଯାଇକି ଶୋଇବି, ମୋର ଶୋଇଲା ଆସିବୁ 2-3 ହେଲା, ଚାଲ ଯିବା। ଥ୍ୟାଙ୍କ ୟୁ।